ସେଟା ଗୋଟେ ଖରାପ ଲାଗୁଛି। ଗାଁ ଛାଡ଼ିକରି ଗଲେ ଠାଇଁ ଛାଡ଼ିଲେ ପ୍ରାଣ ଛାଡ଼ସି ବୋଲସନ୍। ସକିରଣ ସମ୍ବନ୍ଧ ବି ଭଲ ଥିଲା, ଏଇଟା ଯେତେବେଳେ ବିଛଡ଼ି ହେଇ ମୁଁ ଗାଁ ଛାଡ଼ିକରି ଯେନ୍ତା କଲେ ବି ଦୁଃଖ ଲାଗ୍ବା। ଜୟ ଜଗନ୍ନାଥ, ନମସ୍କାର। ଅଜି ଷ୍ଟୁଡ଼ିଓ ଅଲ୍ ଇନ୍ ୱାନ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଏମିତି ଥାଉ। ଆପଣମାନେ ତ ଲୁଏର ସୁକ୍ତେଲ ଡ୍ୟାମ୍ର ବହୁତ ପ୍ରକାର ଭିଡ଼ିଓ ଦେଖିସାରିଛନ୍। ତେଣୁକରି ଆଜି ଆମେ ସୁକ୍ତେଲ ଡ୍ୟାମ୍ ପାଇଁ ଯେନ୍ ଗାଁମାନେ ବୁଡ଼ିଛେ କିମ୍ବା ବିସ୍ଥାପିତ ହେଇଛନ୍ ସେ ମଧ୍ୟରୁ କୁମିଆପାଲି ଗାଁକେ ଯିମା। ଆଉ ସେ ଗାଁର ପରିସ୍ଥିତି ଏବେ କେନ୍ତା ଅଛେ, ସେ ଗାଁଟା ପାନ୍ରେ ବୁଡ଼ିଗଲାନ କେନେ ବୁଡ଼ବାର୍ ତେଲ, ତାଙ୍କର ଘରଦ୍ୱାର ସରକାର ଭାଙ୍ଗିଦେଲାନ କେନେ ଭାଙ୍ଗବାର, ଏସବୁ ଆଜି ଭିଡ଼ିଓ ମାଧ୍ୟମରେ ଦେଖମା। ତ ଚାଲୁନ୍ ଯିମା କୁମିଆପାଲି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନର ଅଲ୍କୁ ସିଲେକ୍ଟ କରି ରଖୁନ୍। କାରଣ ମୁଁ ଯେତେବେଳେ ଏପରି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କର ପାଖକେ ପହିଲା ଭିଡ଼ିଓର ନୋଟିଫିକେସନ୍ ଯିବା, ଆଉ ସେ ଭିଡ଼ିଓଟା ଆପଣମାନେ ଦେଖିପାରିବେ। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରି ନେବା, ଚାଲୁନ୍। ତ ଆପଣମାନେ ଦେଖିପାରିଥିବେ ଏଇଟା ହେଉଛି ସେଇ କୁମିଆପାଲିକି ଯିବା ରାସ୍ତା। ଏଠାନୁ କୁମିଆପାଲିକି ଆରେ 1 କିଲୋମିଟର ଅଛେ। ଏ ରାସ୍ତା ଦେଖିକରି କୁମିଆପାଲି ଯିବାର୍କେ ପଡ଼୍ସି। ଏଇଟା ଇନୁ ଆଉ 1 କିଲୋମିଟର ଅଛେ। ଆଉ ଏଇଟା ହେଉଛି ସେ ସୁକ୍ତେଲ ନଦୀ, ଯେନ୍ଟାକି ସୁକ୍ତେଲ ଡ୍ୟାମ୍ଟା ଇନତ୍କେ ବାନିଛନ୍। ଏଇଟା କୁମିଆପାଲି ଗାଁ ତରତରେ ଇ ନଦୀଟା ଯାଇଛେ, ଗାଁ ତରାନୁ ନଦୀ ଲାଗିକିରି ଅଛେ। ଦେଖୁନ୍ ବର୍ତ୍ତମାନ ଆମେ କୁମିଆପାଲି ଗାଁକେ ପହଞ୍ଚି ଆସିଲୁ। ଦେଖୁନ୍ ଏଇଟା ସେ କୁମିଆପାଲି ଗାଁ, ଏଇଟା ହେଉଛି ସେଇ ଗାଁର ସ୍କୁଲ ଯେନ୍ଟାକି ପ୍ରୋଜେକ୍ଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁମିଆପାଲି ଏଇଟା ଲେଖା ହେଇଛେ। ଏଇଟା ସେ ଗାଁର ସ୍କୁଲ ହେ। ଆଉ ତାଙ୍କର ଗାଁ ଭିତରକେ ଯୋଉ ଦେଖମା, ଗାଁରେ ତ ପ୍ରାୟ ସବୁ ଘର ଠିକ୍ ଅଛେ। ଠିକ୍ ଅଛେ ମାନେ ଘର ଭଙ୍ଗାନି ହେବାର୍, ଘର ଭାଙ୍ଗବାରଟା ଆରମ୍ଭ ନି ହେବାର ତେଲି ଗାଁ ଦିନ। ଦେଖୁନ୍ ସବୁ ଘର ଠିକ୍ ଅଛେ, ଯେନ୍ତା ଯେନ୍ତା ଘରମାନେ ଥିଲା ସେନ୍ତା ଅଛେ ବର୍ତ୍ତମାନ ତ। କିନ୍ତୁ ଇଟା ଦେଖୁନ୍ ତାଙ୍କର ଗାଁ ଭିତର ପାକି ତାମାନେ ଟୁଙ୍ଗି ଦେଲାନ ପାନ୍, ଏଇଟା ଗାଧିକିରି ହେଉଛନ୍। ଦେଖୁନ୍ କେତେ ପାନି ଆସୁଛନ୍, ଛାତି ଅଟେ ପାନ୍ରେ ଡେଗିକି ରହୁଛନ୍। ଆଉ ଆଗଡ଼େ ଯେନ୍ଟା ଦିଶୁଛି ଏଇଟା ମନ୍ଦିରେ ଶିବ ମନ୍ଦିର, ସେନ ତାଙ୍କର ସୁକ୍ତେଲ ନଦୀଟା ଲାଗିକି ଯାଇଛି, ହେନୁ ହେନ ସବେ ଗଧାପଧା କରୁଥିଲେ। ଆଉ ସେନକେ ବର୍ତ୍ତମାନ ତ ବି ଗାଧି ଯାଉଛନ୍, କିନ୍ତୁ ତାଙ୍କର ଗାଁ ତରାରୁ ଏଇଟା ସବୁ ପ୍ୟାନ୍ ଅଛେ। ଦେଖୁନ୍ ଇ ଗାଁର ଜଣେକୁ ଆମେ ଭେଟିଛୁ, ତାଙ୍କର ଦୁଃଖର କଥା ଏବଂ ତାଙ୍କର ଗାଁର କଥା ଜାନ୍ମା। ଚାଲୁନ୍ ତାଙ୍କର ଠାନୁ। ଆପଣଙ୍କ ନାଁ ଟିକେ କୁହନ୍ତୁ ଆଜ୍ଞା। ଆଚ୍ଛା, ତମର ଗାଁ ସମ୍ପୂର୍ଣ୍ଣ ପଡ଼ିବା ବୋଲୁଛନ୍ କି କାଣା? ଆଚ୍ଛା, ପ୍ରଶାସନ ତରଫରୁ ଆପଣ ଯେନ୍ କ୍ଷତିପୂରଣଟା ଠିକ୍ ହିସାବରେ ପାଇଛନ୍? ଠିକ୍ ହିସାବରେ ନି ପାଇବାର୍ ଥିଲା ଆଜ୍ଞା, ଅଧା ପାଇଛନ୍ ଅଧା ନି। ଆପଣ ପାଇଲେ ମୁଇଁ ନି ପାଇନି, ଏନ୍ତା ହେଇଛନ୍ ବେଶୀ ନି ପାଇବାର, ହେନ୍ତା ରହିଛନ୍ ମଝି ମଝି ସବୁ ଏନ୍ତା ହେଇଛି। ଅଧା ପାଇଛନ୍ ମୋର ପିଲା ଜାଗି ଦେଲେ ତାହେଲେ ଜମିର ଅଟା ନି ଦେବା, ସେ ଜମିର ଅଟା ପାଇଲେ ତାହେଲେ ମୋର ପିଲା ନି ପାଇବା, ଏନ୍ତା ହେଇଛି। ଆଚ୍ଛା, ଏଇ ଘରଦ୍ୱାର ତ ଏବେ ବର୍ତ୍ତମାନ ତ କାରି ଘର ନି ଭାଙ୍ଗବାର ଦେଲ? ହଁ ନାଇଁ ଭାଙ୍ଗବାର, ଏଇଟା ନୂଆ କରି ପରେ ଭାଙ୍ଗ। ତାର ଆଗର କାଣ ସୁବିଧା କରିଛେ ଆପଣଙ୍କର? ଇରା ଦେଇଛେ ତ ମୋର କେରମେଲ କଲାପିଟା। କଲାପିଟା ଯିବ ସେନ୍ତା ନେଇ ଆଣେ ଯେ ଭାଇ ଆଜ୍ଞା, ସବେ ଆର ଆଣେ ଯେ କରି ରହିବାର ଘର ବି ଘର ଡିସମିଲ କର ଦେବା। ଆଚ୍ଛା, ନିଜର ଗାଁକେ ଛାଡ଼ିକିରି ଯାଉଛ, ତମକୁ କେନ୍ତା ଲାଗୁଥିବା? ଏଇଟା ବହୁତ ଖରାପ ଲାଗିଛି ଆଜ୍ଞା। ନିଜର ଭାଇ ବନ୍ଧୁ ଯାହା କିଛି ଅଛି ଅନ୍ୟ ଗାଁ ଗଲେ ଅଲଗା ହେବା, ଏଇନ ନିଜର ଗାଁ ତ ନିଜେ ମାଟି ମାତାକେ ସବୁ ଦେଇକରି ଭାଇ ବନ୍ଧୁ ସବୁ ରହି ଆମେ ଜାନୁ, ବହୁତ ଦୁଃଖର କଥା। ନିଜେ ଅଲଗା ଠାନି ଗଲେ କେନେ ମିଶି ପାରବ, କେନେ ନି ମିଶି ପାରବ, କାଣା ବଲବ କାଣା ନି, ସେଟା ଗୋଟେ ଖରାପ ଲାଗୁଛି। ଗାଁ ଛାଡ଼ିକରି ଗଲେ ଠାଇ ଛାଡ଼ିଲେ ପ୍ରାଣ ଛାଡ଼ସି ବୋଲସନ୍। ଠିକ୍ ଠିକ୍ କଥା, ନାଇଁ ସେ ଆଜ୍ଞା ଠିକ୍ କଥା, କେନୁ ଯିବ ଏତେ ଅଲଗା ଲାଗ୍ବା ସେଟା ଆଜ୍ଞା। ନିଜର ଗାଁ ନିଜେ ଭଲ, ଯେନା ହଉଛେ ଆମର ଜନ୍ମସ୍ଥାନ, ସେନେ ଯେନ୍ତା ବେଲେ ତ ଅଲଗା ଲାଗ୍ବା, ଅଲଗା ଠାନି ଗଲେ ଅଲଗା ଲାଗ୍ବା, ନିଜର ଗାଁ ନିଜେ ଭଲ ଲାଗ୍ବା କି। ତ ଆପଣମାନେ ଦେଖୁଥିଲେ ଯେ ଗାଁକେ ଛାଡ଼ିକିରି ଯିବାଟା କେତେ ଦୁଃଖର କଥା। ପ୍ରକୃତିରେ ଗାଁ ଛାଡ଼ିଲେ ପରାଣ ଛାଡ଼ସି, ଏଇଟା ସମସ୍ତେ କହେସନ୍ ବି ଆର୍ ସତ୍ କଥା ବି। ନିଜର ଗାଁକେ ଛାଡ଼ିକିରି ଯିବାର୍କେ ଗାଁର ଲୋକମାନଙ୍କୁ ଡର ଲାଗୁଛେ,
କାହିଁକି ନା କେନ୍ ଗାଁକେ ଯିବେ, କେନ୍ତାକି ରହିବେ, ସେନ କେନ୍ତାକିରି ତାଙ୍କର ଜୀବନ ଜୀବିକା ଚଲାବେ, ସେଟା ତାକୁ ଡର ଲାଗୁଛି। ଯିଏ ନିଜର ଝାଲବୁହା ପରିଶ୍ରମରେ କଷ୍ଟେ ମଷ୍ଟେ ରହିବାର ଲାଗି ଘରଟିଏ ବନେଇଥିଲା, ଯେନ୍ ଘରେ କି କିଛି ଦିନ ବି ରହି ନେଇପାରି, ସେ ଘରକେ ଆଜି ଛାଡ଼ବାର୍କେ ପଡ଼ୁଛେ। କିନ୍ତୁ କାଁ କରିବେ, ଗାଁ ତ ଛାଡ଼ବାର୍କେ ପଡ଼୍ବା, ଆରୁ ସୁକ୍ତେଲ ଡ୍ୟାମ୍ ପ୍ୟାନ୍ ଭିତରେ ନିଜର ଗାଁକେ ନିଜର ଘରକେ ଠେଲି ଦେବାର୍କେ ପଡ଼୍ବା, ଆରୁ ସବୁଦିନର ଲାଗି ଏ ଗାଁକେ ଛାଡ଼ି ଯିବାର୍କେ ପଡ଼୍ବା। ଗାଁରେ ଖାଡ଼ା ହେଇ ହସୁଥିବା ଘରମାନେ ସବୁଦିନର ଲାଗି ଲିଭିଯିବା, ଆଉ ଇତିହାସରୁ ଏ ଗାଁର ନାଁ ବି କଟିଯିବା। ଆଗକି ଖୋଜିଲେ ବି କୁମିଆପାଲି କେନ ଥିଲା, ଆଉ କୁମିଆପାଲି କେନ୍ତା ହିସାବରେ ଥିଲା ସେଇଟା ଦେଖ୍ମି ବୋଲେ ବି ଆଉ ଆଗକେ ନେବିଲେନ। ଆମର ଭିଡ଼ିଓକେ ଏତ୍କି ଦୂର ତକ ଯେତେବେଳେ ଆପଣମାନେ ଦେଖିଲେନ, ନିହାତି ଭିଡ଼ିଓଟା ଭଲ ଲାଗୁଥିବା, ତ ସେଥିର୍ଲାଗି ଲାଇକ୍ ଗୁଟେ କରୁନ୍, ଆଉ ଚ୍ୟାନେଲରେ ଯଦି ନୂଆ ଅଛେ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଆଉ ଆପଣଙ୍କର ମତାମତ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍। ଆମେ ଖବର ପାଇଥିଲୁ ଯେ ନୂଆଖାଇ ପରେ ପରେ ଏ ଗାଁକେ ଭାଙ୍ଗି ଦିଆହେବ ବୋଲିକିରି ଖବର ପାଇଥିଲୁ, ଆରୁ ଆସିଥିଲୁ ମଧ୍ୟ, କିନ୍ତୁ ନୂଆଖାଇଟା ପରେ ପରେ ଘରଟା ଟି ଭାଙ୍ଗବାର୍ ଫେର୍ କିଛି ଦିନ ମହଲତ ଦେଇଛନ୍, ତ କେବେ ଭାଙ୍ଗବା ସେଟା ଆମେ ଆଗାମୀ ଦିନରେ ଆମେ ଦେଖାମୁ। ଇ ଗାଁରେ ଏ ବର୍ଷ ଗଣେଶ ପୂଜା କେନ୍ତା ଭାବେ ପାଳନ କରିଥିଲେ, ଆଉ କାଣା କାଣା ଫଙ୍କସନ୍ କରିଥିଲେ, କିମ୍ବା ମନୋରଞ୍ଜନ କାର୍ଯ୍ୟକ୍ରମ କାଣା କାଣା ରଖିଥିଲେ, ତାହା ଗଣେଶ ପୂଜା କମିଟିର ଜଣେ ଭାଇ ଠାନୁ ଜାନ୍ମା। ତ ଆସୁନ୍ ତାଙ୍କର ଠାନୁ ଜାନ୍ମା ଏ ବର୍ଷର ଗଣେଶ ପୂଜା କେନ୍ତା। ଭାଇ ଆପଣଙ୍କ ନାଁ ଟିକେ କୁହନ୍ତୁ। ମୋ ନାଁ ଅଶୋକ ବରିହା। ଗାଁ ତମର? କୁମିଆପାଲି। କୁମିଆପାଲି ଗାଁ କେତେ ବାଟ ଅଛେ ଦେଖବାର୍କେ ଗଲେ? ତ ଦୁଇ ତିନିଟା ନୁ ଅତକା ହେଇଯିବା, ହେଲେ ଦୁଇଟା ୱାର୍ଡ଼। ଆଚ୍ଛା, ଏଇଟା ଗଣେଶ ପୂଜା ଏ ବର୍ଷ ତମର ଲାଗି ଏଇଟା ଶେଷ ଭଳିଆ ଲାଗୁଛି? ହଁ, କି କାଣା ଆଗ୍କେ କରିପାରିବ ତାହେଲେ? ନାଇଁ, ଆଗ୍କେ ନି ହୁଏନ, ଏଥର ଲାଷ୍ଟ ବଛର ଏଇଟା ଗଣେଶ ପୂଜା। କିଛି ଦିନ ତଲେ ବି ଘର ମାନେ ଏଇଟା କରିବା ବୋଲି ଥସ୍କେ ଆସିବା ବୋଲି କହୁଛନ୍ ପ୍ରଶାସନ। ପ୍ରଶାସନ କେବେ ଏଇଟା ଘର ଧସ୍କାବା ବୋଲୁଛନ୍ ଆପଣ ଜାନୁଆରୀରେ? ନୋଟିସ୍ଟା 25 ତାରିଖ ଦେଉ କି 25 ତାରିଖ ଆଜି ଥିଲା, 25-26 ଆଜି ଥିଲା। ହଁ, ହେଲେ ଆଜି ସେଇଟା କ୍ୟାନସେଲ୍ ହେଇଛି ନି? ହଁ, 25 ତାରିଖ ବୋଲିଥିଲେ ସେଇଟା ନି ଆସି। ଗତ ବର୍ଷ ଅପେକ୍ଷା ଏ ବର୍ଷ କେନ୍ତା ହିସାବରେ ପାଳନ କରିଛ ଗଣେଶ ପୂଜାଟା? ଗତ ବର୍ଷ ନୁ ଏଥର ଟିକେ ଜହ ଭଲସେ ହେଇଛେ, ବେଶୀ ପ୍ରୋଗ୍ରାମ ମାନେ ବି ରଖିଥିନୁ, ଡ୍ୟାନ୍ସ ପ୍ରୋଗ୍ରାମ, ତାପରେ ମନୋରଞ୍ଜନ କାର୍ଯ୍ୟକ୍ରମରେ ଆମର ଇ ନାଚ ମିଷ୍ଟର ନାଚ, ତାପରେ ପାଲା, ତାପରେ ଆଜି ଦଣ୍ଡ ବି ହେବା। ଆଚ୍ଛା, ଅନ୍ୟ ବର୍ଷ ଅପେକ୍ଷା ଯେନ୍ ଅଧିକା ଏ ବର୍ଷ କରିଛ ଫଙ୍କସନ୍ଟା, ତାର କାରଣଟା କହୁନ୍ ତ? ଲାଷ୍ଟ ବଛର ବୋଲି କିନା ସବୁ ପିଲାମାନେ ଗୋଟେ ବିଚାର କରୁ ଗୋଟେ ଠାନେ ବସିକରି, ତାପରେ ବେଶୀ ଅଲଗା ଆଡ଼େ ତ ନି ହୁଏନ ଆଠରେ ଅଧେ ବୋଲି କିନା, ଏଥର ଲାଷ୍ଟ ବଛର ବୋଲିକରି ସବୁ ଏ ମନୋରଞ୍ଜନ କାର୍ଯ୍ୟକ୍ରମ ଗଣେଶ ପୂଜା ସବୁ ଅଧିକା ଦିନ ବି ରଖିଛୁ, ଅଧିକା ଦିନ ଅଧିକା ଦିନ ବି ରଖା ହେଇଛି। ତ ଆଜିଠାନୁ ଏ ଗାଁରେ ଗଣେଶ ପୂଜା ଆରୁ ହେଇନି ପାରେନ, ତ ଏଇଟା କେନ୍ତା ଲାଗୁଛି? ଦୁଃଖ ତ ଲାଗୁଛି, ଯେହେତୁ ଏତେ ଦିନ ହେଇଗଲାନ, ଆମର ପୂର୍ବପୁରୁଷମାନେ ବି ନ ରହିଛନ୍, ତାଙ୍କର ହିତାଧିକାରୀ ମାନେ ଆମେ ଯେନ୍ତା କଲେ ବି ଗୋଟେ କୁଟୁମ୍ବ ଯେନ୍ତା ରହୁଥିଲୁ, ଗୋଟେ ଠାନେ ଗୋଟେ ସବୁ ନିକେ ଗୋଟେ ମେଲ ହେଇକରି ଯାଉଥିଲୁ, ଭାଇଚାରା ଥିଲା, ଭାଇଚାରା ଥିଲା, ସବକିରଣ ସମ୍ବନ୍ଧ ବି ଭଲ ଥିଲା। ଏଇଟା ଯେତେବେଳେ ବିଛଡ଼ ହେଇଯିମୁ ଗାଁ ଛାଡ଼ିକରି, ଯେନ୍ତା କଲେ ବି ଦୁଃଖ ଲାଗ୍ବା। ଆଚ୍ଛା, ବହୁତ ଦୁଃଖର କଥା ଏଇଟା। ଠିକ୍ ଅଛେ ଭାଇ, ଏ ବର୍ଷ ତ ତମର ଲାଷ୍ଟ ଗଣେଶ ପୂଜା, ଆଉ ଆମେ ବି କାମନା କରୁଛୁ ଯେ ଆପଣମାନେ ଜିନ୍କି ବି ଯିବେ ଭଲରେ ରହୁନ୍। ଧନ୍ୟବାଦ। ଭିଡ଼ିଓଟି ଆପଣମାନଙ୍କୁ କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍, ଲେଖୁନ୍, ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଗୁଟେ କରୁନ୍। ଆପଣଙ୍କର ଲାଇକ୍ ଆମକୁ ମୋଟିଭେସନ୍ ଦେସି ଆଗକେ ନୂଆ ନୂଆ ଭିଡ଼ିଓ ତିଆରି କରିବା ଲାଗି, ତେଣୁ ନିହାତି ଗୁଟେ ଲାଇକ୍ କରୁନ୍। ତ ଆଜିର ଭିଡ଼ିଓଟି ଏତିକି ରଖମା, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ, ସେତେ ପର୍ଯ୍ୟନ୍ତ ନମସ୍କାର।